समय तो सही है ना एठी आई लव यू रो आई लव सिना स्थिर हेले यूटा सबळे बदलुची ना एया बुझिଛ ତମେ ମତେ ଏया ଭାବିଥିଲ ତମେ ମତେ ଆରେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ ଆରେ ତମେ ବି କୋ ସମୟ ବାହାଘର ସରିଛି ଯଦି ମୁଁ ବାହା ହେଇଛି ତାହେଲେ ମୋ ସ୍ୱାମୀ କରିବ ସୁନ୍ଦରୀ ମାନଙ୍କର କୋଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି ତାହେଲେ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ତ ଲେଖି ପାରିଥାନ୍ତ ତମେ ପ୍ରାୟ ଜାଣିନ ଆଜିକାଲିର ଝିଅ ମାନେ ବିବାହ ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟସ୍ତ ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ କମି ଯାଉଛି ଭାବିଲି ତମେ 왼쪽 봐.